ନାମ ରହିଲା ରୋହିତ ଗ୍ରାମ ଯୁବ ଗ୍ରୁପର ନାଁ ହେଉଛି ନାରୀ ସଂଘ ସ୍ୱୟଂସହାୟକ ଦଳ ସେକ୍ରେଟେରୀ ଅଛି। ଆମେ ପନିପରିବା କରିକି କେତେ ଉପକାର କରୁଛୁ, ଆଗ ଏମିତି ଜାଣିନଥିଲୁ। ଏ କୃଷକ ବନ୍ଧୁ ଆସିବାରୁ ଟିକେ ପାଣିରେ ବି ସବୁ ଚେର ଯାକରେ ପାଣି ଯାଉଛି, ସେଠି କେତେ ଫଳ ବି ମରବାଟା ବି ବଞ୍ଚୁଛି। ଆଗ ଏମିତି କୁଡ଼ିକି ନହେଲେ କୁତିକି ଇଏ କରିବାଟା ଆଗ ଶୀଘ୍ରତା ପାଣି ଯଦି ଅଭାବ ବୋଲେ ବର୍ଷା ଯଦି ହେବନି ବୋଲେ ମୋର ବାରେ ଏବେ ସେ ପକେଟରେ ପାଣି ଟିକେ ପାଣିରେ ବି ସେ ରୋଜା କରି ଗଲେ କି ବଞ୍ଚୁଛି, ଖୁସି ଲାଗୁଛି। But you have sad, some sad chicken. Sad chicken. For them also no sad. And they are trying to buy sad in the order. Before they don't know to how to collect vegetable and within half water. They don't know how to pour water. But the now they are knowing by digging the mud and they are collecting water. And they are pouring water and they are collecting vegetable. Now they are so happy to do like that. So thank you.